ଜୟ ଜଗନ୍ନାଥ। ଆପଣ ଆଣ୍ଟି, ଆପଣ ଏତେ ଦିନ ହେଲା କୁଆଡେ ଯାଇଥିଲ? ଆମର ଜଣେ ଏକ୍ସପାୟାର କରିଯାଇଥିଲେ, ଜେଜ ମରିଯାଇଥିଲେ। ତେଣୁ ଆମେ ତାଙ୍କ ଶୁଦ୍ଧିକର୍ମ କରି ସମସ୍ତେ ଯାଇଥିଲୁ ଗାଁକୁ ଶୁଦ୍ଧିକର୍ମ କରିବାକୁ। ତମେ ମାନେ ଜାଣିଛ କି ପିଲାମାନେ, ଶୁଦ୍ଧିକର୍ମ କଣ ପାଇଁ କରାଯାଏ? ପ୍ରତ୍ୟେକ ଆମ ହିନ୍ଦୁ ପରମ୍ପରାରେ ଅଛି, ଯେକୌଣସି ଲୋକ ଘରେ ଯଦି ଜଣେ ମରିଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ଆମେ ଶୁଦ୍ଧିକର୍ମ କରୁ ବା ତାଙ୍କୁ ଆମେ ଶୁଦ୍ଧି ହଉ। ଆମର ମାନ୍ୟତା ଅଛି ଯେ ଆମେ ଶୁଦ୍ଧ କର୍ମ ଯଦି ନ କରୁଛେ, ତାହେଲେ ସେ ଆତ୍ମାର ମୁକ୍ତି ମିଳିବ ନାହିଁ। ତେଣୁ ଆମେ କଣ କରୁ? ତାଙ୍କୁ 10 ଦିନ 12 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କର୍ମକାଣ୍ଡ ଅନୁସାରେ ଆମେ ତାଙ୍କର କ୍ରିୟାକର୍ମ କରିଥାଉ। କିନ୍ତୁ ଇଏ ତ ଗଲା ଆମର ଶାସ୍ତ୍ରର କଥା। ତମେ ତ ପାଠ ପଢୁଛ, ତମେ ଥରେ ଚିନ୍ତା କରିକି ମତେ କୁହ, ବୈଜ୍ଞାନିକ ପଦ୍ଧତିରେ ତାର କଣ ଅଛି, ଯୋଉଟା ପାଇଁ ଆମେ ଶୁଦ୍ଧି କର୍ମ କରୁଛେ? ଆମେ ସବୁ ଜିନିଷ, ତମର ଗୋଟେ ବିଷୟରେ ଅଛି, ବୈଜ୍ଞାନିକ ମନୋବୃତ୍ତି ଅଛି ନା? ସେଇ ବହିରେ ଆମେ ପଢିଛେ ଯେ ଆମେ ପ୍ରତ୍ୟେକ ଜିନିଷ, ଯୋଉ ଜିନିଷଟା ଆମର ପ୍ରତିଦିନ ଜୀବନରେ ଆମେ କରୁଛେ, ଆମକୁ ନିୟମ ବୋଲି ଆମ ଉପରେ ଲଦି ଦିଆଯାଇଛି, ସେଟା ପ୍ରଥା ନା କୁପ୍ରଥା, ଆମେ ଚିନ୍ତା କରିବା ଦରକାର କି ନାହିଁ? ତେଣୁ ଏଇ ଯୋଉ ମଲା କାମଟି ଆମର ହେଲା, ଆମେ ସମସ୍ତେ, ତମେ ଦେଖିଥିବ, ଯେତେବେଳେ ଘରୁ ଜଣେ ମରିଯାଆନ୍ତି, ଆମେ ସାଙ୍ଗେ ସାଙ୍ଗେ କଣ କରୁ? ଆଉ ଘରର କିଛି ଅଲଗା ଜିନିଷ ପତ୍ରକୁ ଛୁଉଁନା, ଆମେ ଅଲଗା ରହୁ। ତାପରେ ଶବକୁ ଉଠେଇ ନେଇଯାଏ ହୁଏ ପୋଡା ହବା ପାଇଁ, ଦାହ କରା ହୁଏ ସବୁ। ଶବ ଦାହ କରିସାରିବା କରିବାକୁ ଯେତେବେଳେ ଶବ ଉଠିକି ଘରୁ ଯାଏ, ସେତେବେଳେ କଣ କରା ହୁଏ ନା, ଯୋଉ ଜାଗାରେ ସେ ଲୋକ ମୃତ ହେଇଥାନ୍ତି ବା ସେଠି ଶୋଇଥାନ୍ତି, ଯୋଉ ଜାଗାରୁ ଉଠେଇକି ନେଇଥାନ୍ତି, ସେ ଜାଗାକୁ ଆମେ ଗୋବର ପାଣିରେ ପରିଷ୍କାର କରିଦଉ। ଆଉ ତାଙ୍କର ଯୋଉ ୟୁଜ କରୁଥିବା ସବୁ ଜିନିଷ ପତ୍ରକୁ ଆମେ ନେଇକି ନିଆଁରେ ପକେଇକି ଜାଳିଦଉ। ନିଶ୍ଚିତ ଭାବରେ ଚିନ୍ତା କଲ ପିଲା, ତମେ ସବୁ ପାଠ ପଢୁଛ, କଣ ତା ପଛରେ ବୈଜ୍ଞାନିକ କାରଣ ଥାଇପାରେ, ଯାହା ଦ୍ୱାରା କି ଆମକୁ ସେ ଜିନିଷ ପତ୍ର ସବୁ ପୋଡିବାକୁ ହଉଛି, ସେ ଜାଗାକୁ ଭଲସେ ପରିଷ୍କାର କରିକି ଧୋଇବାକୁ ହଉଛି? କଣ ହେଇଥାଇପାରେ ବୋଲି ତମେ ଚିନ୍ତା କରୁଛ? ମୁଁ ଭାବୁଛି ଯେ ସେ ଜାଗାଟା, ଯିଏ ମରି ଯାଇଛନ୍ତି, ସେ ନିଶ୍ଚିତ ଭାବରେ କୌଣସି ଗୋଟେ ରୋଗ ବ୍ୟାଧିରେ ହଉ ବା ଯେକୌଣସି ଏଇ ପ୍ରକାର କିଛି ସମସ୍ୟା ଯୋଗୁଁ ସେ ମୃତ୍ୟୁ ତାଙ୍କର ଘଟିଛି। ତ ସେଇ ଯୋଉ ବିଛଣା ପତ୍ରରେ ବା ତାଙ୍କର ଲୁଗାପଟାରେ, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ହୁଏତ ସେ ରୋଗ ଜୀବାଣୁ ଥାଇପାରନ୍ତି, ହେଲା? ତେଣୁ କଣ କରା ହୁଏ ନା, କାଳେ କିଏ ସେଇ ଯୋଉ ସମୟଟା ଜଣେ ଆମ ଘରରୁ, ଆମ ଆତ୍ମୀୟ ସ୍ୱଜନ ଜଣେ ଆମ ଠାରୁ ଦୂରେଇ ଯାଇଛନ୍ତି, ସେ ସମୟରେ ହୁଏତ ଆମ ମୁଣ୍ଡରେ କୌଣସି କଥା ପଶିବନି, ଆମେ ପରିଷ୍କାର କରିବୁ ନ କରିବୁ ହୁଏତ ପଶିବନି। ସେଥିପାଇଁ ଆମର ପୁରାତନ କାଳରୁ ଯୋଉ ଆମର ଅଛନ୍ତି ଥିଲେ ମନୀଷୀଗଣ, ସେମାନେ ଆମ ପାଇଁ ଏହାକୁ ଗୋଟେ ପରମ୍ପରାରେ ପରିଣତ କରିଛନ୍ତି। ଆମ ମନ ଯେତେ ଦୁଃଖ ହେଉଥାଉ, ଆମକୁ ଯେତେ କଷ୍ଟ ହେଉଥାଉ, ଆମକୁ ଏତିକି କାମ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ସେଥିପାଇଁ ହୁଏତ ଏ ପରମ୍ପରା ଚାଲି ଆସିଛି। ସେ ଜିନିଷ ପତ୍ର ସବୁ ଆମେ ନେଇକି ପ୍ରଥମେ କଣ କରୁ? ପୋଡ଼ି ଦଉ, ହେଲା? ତାପରେ ଆମ ଘରୁ ଯେତେବେଳେ ଜଣେ ଲୋକ ଚାଲି ଯାଇଛନ୍ତି, ଆମେ ଦୁଃଖରେ ଭାଙ୍ଗି ପଡ଼ିବା, ହୁଏତ ଆମେ ଖାଇବାନି, ଆମେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହବାକୁ ଆମକୁ ବହୁତ କଷ୍ଟ ପଡ଼ିପାରେ। କିନ୍ତୁ ସେଥିପାଇଁ ଆମକୁ କେମିତି କର୍ମ ବ୍ୟସ୍ତତା ଭିତରେ ଆମେ ରହିବା ଆଉ ସେ ଲୋକକୁ ଧୀରେ ଧୀରେ ଆମେ ଭୁଲିବା, ତାର ଗୋଟେ ପ୍ରଥା ଆମ ପାଇଁ ଆମ ମନୀଷୀଗଣ ରଖିଯାଇଛନ୍ତି। ପ୍ରତ୍ୟେକ ଦିନ କର୍ମବିଧି ହବ, ଘର ପରେ ପୋଛା ହବ, ପହଁରା ହବ, ଲିପା ହବ, ଧୁଆ ହବ। ଏମିତି ସବୁ କର୍ମ ବ୍ୟସ୍ତତା ଭିତରେ ଆମେ ଧୀରେ ଧୀରେ ସେଇ ଆତ୍ମୀୟ ସ୍ୱଜନଟିକୁ ଭୁଲିବାକୁ ଚେଷ୍ଟା କରିବା, କାହିଁକି ନା ଆମ ପାଖରେ ବହୁତ ସାଧାରଣ ଦିନ ଠାରୁ ଅଧିକ କାମ ପଡ଼ିଯାଇଥାଏ ସେ ସମୟରେ। ତେଣୁ ଯେତେବେଳେ ଆମେ କାମ ଭିତରେ ପଶିଯାଉ, ଆମେ ସେ ଲୋକଟିକୁ ଧୀରେ ଧୀରେ ଭୁଲୁ ଏବଂ ତାଠାରୁ ଆମର ଆଟାଚମେଣ୍ଟଟା ଛଡେଇବା ପାଇଁ ଚେଷ୍ଟା କରୁ, ହଁ କି ନାହିଁ? ସ୍ତ୍ରୀ ଲୋକମାନେ ସାଧାରଣତଃ ଏଇ କାମ ସବୁ କରନ୍ତି। ଘରର ଯାବତୀୟ କାର୍ଯ୍ୟ କିଏ କରନ୍ତି? ସ୍ତ୍ରୀ ଲୋକମାନେ କରନ୍ତି। ସ୍ତ୍ରୀ ଲୋକମାନେ ତାଙ୍କ ବ୍ୟସ୍ତତା ଭିତରେ ସିଏ ସ୍ୱଜନକୁ, ଆତ୍ମୀୟ ସ୍ୱଜନକୁ, ପରିଜନକୁ ଭୁଲିବା ପାଇଁ ଚେଷ୍ଟା କରନ୍ତି ବା ଭୁଲି ଯାଆନ୍ତି କାରଣ କର୍ମ ବ୍ୟସ୍ତତା ଭିତରେ। କିନ୍ତୁ ପୁରୁଷ ଲୋକମାନଙ୍କ ପାଖରେ ତ ସେ ସବୁ କାମ ସେ ସମୟରେ, ପୁରୁଣା ସମୟରେ ହୁଏତ ପୁରୁଷ ଲୋକମାନେ ସେ ଘର କାମ କରୁନଥିଲେ। ତେଣୁ ତାଙ୍କୁ ପୁଣି ତାଙ୍କ ମନରୁ କେମିତି ସେ ଲୋକ ଯିବ, ସେଥିପାଇଁ ବିଭିନ୍ନ ପ୍ରକାର ଖର୍ଚ୍ଚର ବାଟ ମଧ୍ୟ ଉପରେ ଚାରିପାଖରୁ ହେଇଯାଇଥାଏ। ବ୍ରାହ୍ମଣ ଆସିବେ, ବାରିକ ଆସିବେ, ଧୋବା ଆସିବେ, ସବୁ ବିଭିନ୍ନ ଲୋକ ଆମର ଯେଉଁମାନେ କାମ କରନ୍ତି ଆମର, ସେମାନେ ସବୁ ଆସିକିରି ତାଙ୍କ କାମ କରିବେ, ତାଙ୍କୁ ପଇସା ଦିଆହବ, ପୂଜା ପାଠ ହବ, ଭୋଜି ଭାତ ହବ, ନୂଆ ଲୁଗା ପିନ୍ଧା ହବ। ଏଇ ସବୁ ଭିତରେ ସିଏ କଣ କରନ୍ତି? ସେ ମଧ୍ୟ ଆଉ ଆମର ସେଇ ଯୋଉ ଆତ୍ମୀୟ ସ୍ୱଜନକୁ ଭୁଲିବା ପାଇଁ ଚେଷ୍ଟା କରନ୍ତି। ଇଏ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଲା, ବହୁତ ଦିନ ଧରି ଗାଁ ଗହଳିରେ ହଉ ବା ଯେକୌଣସି ଜାଗାରେ ପରିବାର ପରିବାର ମଧ୍ୟରେ ମନୋମାଳିନ୍ୟ ମଧ୍ୟ ଥାଏ। ଯେହେତୁ ଆମର ନିୟମରେ ଅଛି, ଗୋଟିଏ ତୁଠରେ ଆମେ ବସିକି ସମସ୍ତେ ଶୁଦ୍ଧ ହବା, ଗୋଟିଏ ଜାଗାରେ ଆମେ ଖାଇବା, ଗୋଟିଏ ରୋଷେଇରେ ଆମେ ଖାଇବା, ତା ଦ୍ୱାରା କଣ ହୁଏ ନା ଆମର ଯୋଉ ବହୁତ ଦିନର ଥିବା ମନୋମାଳିନ୍ୟ ମଧ୍ୟ ଦୂର ହବ। କାରଣ ଆମେ ସେ ଜାଗାରେ ଯାଇକି ପହଞ୍ଚିବାକୁ ବାଧ୍ୟ। ଆମେ ଆଉ ସେଠି ଅଡ଼ି ବସିଲେ ଚଳିବନି। ଆମକୁ ନିଶ୍ଚିନ୍ତ ଭାବରେ ସେ ଜାଗାକୁ ଯିବାକୁ ପଡ଼ିବ ଏବଂ ଶୁଦ୍ଧ ହବ। ତେଣୁ ଏଥିରୁ ଆମେ କଣ ଜାଣୁଛେ ଯେ ଆମର ମୁନି ଋଷି ମାନେ, ଆମର ଯୋଉ ପୂର୍ବପୁରୁଷ ମାନେ ଆମ ପାଇଁ ଯୋଉ ପ୍ରଥା ପରମ୍ପରା ସବୁ ରଖି ଯାଇଛନ୍ତି, ସବୁଗୁଡ଼ିକ କୁପ୍ରଥା ନୁହଁ। ତା ଭିତରେ ବିଭିନ୍ନ ପ୍ରକାର ବୈଜ୍ଞାନିକ କାରଣ ମଧ୍ୟ ନିହିତ ରହିଛି ଏବଂ ସାମାଜିକ ଚଳଣିକୁ କେମିତି ଆମେ ଠିକ ବାଟରେ ନେବା, ଠିକ ସ୍ରୋତରେ ନେବା, ତା ପାଇଁ ମଧ୍ୟ ସିଏ ପୂର୍ବ କାଳରୁ ବ୍ୟବସ୍ଥା କରିଯାଇଛନ୍ତି। ହଁ କି ନାହିଁ? ତେଣୁ ଆମେ ଯେତେ ପ୍ରଥା ପରମ୍ପରା ଅଛି, ଆମେ ଆଧୁନିକତା ପଛରେ ଦୌଡ଼ିଲେ ମଧ୍ୟ ଆମ ପ୍ରଥା ପରମ୍ପରାକୁ କେବେ ହେଲେ ଭୁଲିଯିବା ନାହିଁ। ନିଶ୍ଚିନ୍ତ ଭାବରେ ତା ଭିତରେ କିଛି ବୈଜ୍ଞାନିକ କାରଣ ରହିଅଛି। ଯେମିତିକି ଆମେ ପ୍ରମାଣ ପାଇଲେ, କରୋନା ଯେତେବେଳେ ଆମ ଦେଶରେ ମାଡ଼ି ବସିଲା, ସାରା ବିଶ୍ୱକୁ କରୋନା ଯେତେବେଳେ ମାଡ଼ି ବସିଲା, ଆମ ପ୍ରଥା ପରମ୍ପରା ବି ସେତେବେଳେ ସାରା ବିଶ୍ୱ ଆପଣେଇଲା। କଣ ପ୍ରଥା ପରମ୍ପରା ନା ଆମେ ବାହାରକୁ ଗଲେ ଘରକୁ ଆସୁ, ଲୁଗା ଓହ୍ଲେଇକି ବାହାରେ ଥୋଇକି ଆଉ ଅଲଗା ଲୁଗା ପିନ୍ଧିକି ଆସୁ। ଆମେ ତାକୁ ଚାରର ନାଁ ଦେଇଥିଲୁ। ଆମେ ଚାରରେ ଅଛୁ ବୋଲି ଆମେ ବାହାର ପିନ୍ଧା ଲୁଗା ଘରକୁ ଆଣୁନା। କିନ୍ତୁ ଆମେ ଯେତେବେଳେ ବାହାରେ ବୁଲୁ, ବାହାରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଆମ ସହିତ ଆସନ୍ତି। ତେଣୁ ଆମେ ସେ ଲୁଗାକୁ ବାହାରେ ରଖି ସଫା କରିବା ପାଇଁ ଆମେ ନିଜେ ଗୋଡ ହାତ ଧୋଇ ଭଲସେ ପରିଷ୍କାର ହେଇକି ଭିତରକୁ ପଶୁ। ତ କରୋନା ବେଳେ କଣ ହେଲା? ସାରା ବିଶ୍ୱ ଆମ ପ୍ରଥା ପରମ୍ପରାକୁ ଆପଣେଇଲା। ହଁ କି ନାହିଁ? ତେଣୁ ଆମେ ଆଧୁନିକତା ସ୍ରୋତରେ ଭାସି ଯାଇକିରି ଆମ ପ୍ରଥା ପରମ୍ପରାକୁ କେବେ ହେଲେ ଭୁଲିବା ନାହିଁ। ନା କଣ କହୁଛ? ହଁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଆଉ ଗୋଟେ ବ୍ଲଗରେ ଦେଖା ହବା। ସେତେ ଦିନ ପର୍ଯ୍ୟନ୍ତ ଆପଣ ମାନେ ଭଲରେ ଥାଆନ୍ତୁ। ପୁଣି ଆମେ ଆଗାମୀ ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।